ଆମ କଳା ଆଉ ଐତିହ୍ୟ ବହୁତ ସୁନ୍ଦର। କେତେ ପୁରାତନ ଏ ମନ୍ଦିର ଦେଖନ୍ତୁ। ଏ ମନ୍ଦିରର କାରୁକାର୍ଯ୍ୟ ଆପଣ ଦେଖିପାରୁଛନ୍ତି ତ, କେତେ ସୁନ୍ଦର। ପଥରମାନଙ୍କରେ କାରିଗରମାନେ ଛୋଟ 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 କେତେ ସୁନ୍ଦର ସୁନ୍ଦର କଳାକୃତି କରିଛନ୍ତି। ହେଲେ ଆଜି ତାର ସଂରକ୍ଷଣ କରିବାକୁ କେହି ନାହାନ୍ତି। ଦିନ ଆସିବ, ଆମର ପୂର୍ବ ପିଢ଼ି ମାନେ ଏଗୁଡ଼ା ଦେଖିଛନ୍ତି, କିନ୍ତୁ ପରପିଢ଼ି ଦେଖିପାରିବେନି। ପରପିଢ଼ି ଜାଣିପାରିବେନି ଯେ ଆମର କଳା ସଂସ୍କୃତି କେତେ ସୁନ୍ଦର। ସେଥିପାଇଁ ଏସବୁକୁ ସଂରକ୍ଷଣ କରିବା ନିହାତି ଦରକାର। ଏତେ ସୁନ୍ଦର କଳାକୃତି, ଏତେ ବିଜ୍ଞାନ ଏଥିରେ ଲୁଚି ରହିଛି। ତାକୁ ନିଖୁଣ ଭାବରେ ନ ଦେଖିଲେ, ନ ବୁଝିଲେ ଆମେ ୟାକୁ ରଖିପାରିବା ନାହିଁ। ଆମେ ନଷ୍ଟ ହେଇଯିବ। ଏତେ ସୁନ୍ଦର କଳାକୃତି ନଷ୍ଟ ହେଇଯିବ। ପଥରକୁ ଖୋଲି ଖୋଲି, ଖୋଦି ଖୋଦି କାରିଗରମାନେ କେଡ଼େ ସୁନ୍ଦର ଜିନିଷ ପୁରା ଜୀବନ୍ତ ରୂପ ଦେଇଛନ୍ତି। ତାଙ୍କର ଭାବନାକୁ ଜୀବନ୍ତ ରୂପ ଦେଇଛନ୍ତି। ଆମ ସଂସ୍କୃତି ଐତିହ୍ୟ କେତେ ସୁନ୍ଦର। ହେଲେ କିଛି ଲୋକମାନେ ସେ କଥା ବୁଝିପାରନ୍ତିନି, ତାକୁ ସେମିତି ଫୋପାଡ଼ି ଦେଇଛନ୍ତି। ଖାଲି ଗୋଟେ ବୋର୍ଡ଼ ମରା ହେଇଯାଇଛି ଯେ ଏଇଟା ଏ ଏସ୍ଆଇର, ହେଲେ ତାର ସଂରକ୍ଷଣ ନାହିଁ, ନଷ୍ଟ।